ତ 7 ନମ୍ବର ମଧ୍ୟ ସେଇଆ ଦେଇଛି, ଆମକୁ ଠିକ ଉକ୍ତି ଗୁଡ଼ିକ ବାଛିକି ଲେଖିବାକୁ ପଡ଼ିବ। ତ 7 ନମ୍ବର ୱାନ୍ ଦେଇଛି କ'ଣ ନା 710, 10 ଥର ବିଭାଜ୍ୟ କିନ୍ତୁ 5000 ନୁହେଁ। ତ ଏଠି ଠିକ ଉକ୍ତି ନା ଭୁଲ ଉକ୍ତି ଆମେ କେମିତି ଜାଣିବା ନା 710 ଦେଖ 1 ରେ ଶୂନ ଅଛି, ତା ମାନେ ଏଇଟା 10 ଥର ତ ବିଭାଜ୍ୟ, କିନ୍ତୁ 5 ଦ୍ୱାର ବିଭାଜ୍ୟ ନିୟମ ବି ଥିଲା ତା 1 ରେ ଶୂନ ଥିବ, ତାହେଲେ ଏଇଟା ଭୁଲ ଉକ୍ତି ଅଛି, କାରଣ ବିଭାଜ୍ୟ ନୁହେଁ ଦେଇଛି, ଏଇଟା ବିଭାଜ୍ୟ ହେବ, ତାହେଲେ ଏଇଟା ଭୁଲ ଉକ୍ତି। ତ ଦେଇଛି 105, 3 ଓ 5 ଉଭୟ ବିଭାଜ୍ୟ, ତ ଆମକୁ ଯେହେତୁ 1 ଘରେ 5 ଅଛି, 5 ଥର ତ ବିଭାଜ୍ୟ, କିନ୍ତୁ 3 ଦ୍ୱାର ବିଭାଜ୍ୟ ନହେଲେ ନାହିଁ। ଦେଖ ଆମେ ସବୁ ଅଙ୍କମାନଙ୍କର ସମସ୍ୟା କେତେ ହେଉଛି, 1, 0, 5, 6 ହେଉଛି, ତାମାନେ ଇଏ 3 ଦ୍ୱାର ବିଭାଜ୍ୟ, ତ ଉଭୟ 3 ଓ 5 ଥର ମଧ୍ୟ ବିଭାଜ୍ୟ। ଥାର୍ଡ଼ଟା ଥିଲା 897, 3 ଦ୍ୱାର ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାର ବିଭାଜ୍ୟ, ଠିକ୍ ଅଛି। ତ 7, 9, 16, 8, 24, 24 ଦେଇଛି 3 ଦ୍ୱାର ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାର ବିଭାଜ୍ୟ, କେମିତି ଏଇଟା ସମ୍ଭବ ନୁହେଁ, ଯଦି 9 ଦ୍ୱାର ବିଭାଜ୍ୟ ହେବ ଅବଭିଅସ୍ଲି ସେ 3 ଦ୍ୱାର ବିଭାଜ୍ୟ, ତାହେଲେ ଏ ଉକ୍ତିରେ ମଧ୍ୟ ଭୁଲ ଅଛି। ତା'ପରେ ଲାଷ୍ଟ ଥିଲା କ'ଣ ନା 14641 ସଂଖ୍ୟାଟି 11 ଦ୍ୱାର ବିଭାଜ୍ୟ, ତ ଆମର 11 ଦ୍ୱାର ବିଭାଜ୍ୟର ନିୟମ କ'ଣ ଥିଲା ନା ଅଯୁଗ୍ମ ସଂଖ୍ୟକ ଅଙ୍କନାଙ୍କ ସମଷ୍ଟି ଯୁଗ୍ମ ସଂଖ୍ୟକ ଅଙ୍କନାଙ୍କ ସମଷ୍ଟିର ବିୟୋଗଫଳ ଯଦି 11 ଓ 0 ହେବ, ତା'ମାନେ 1, 6, 7, 1, 8, ଠିକ୍ ଅଛି, 1, 4, 4, 8, ତାହେଲେ 8 + 8 ହେଉଛି 0, ତା'ମାନେ ଏ ସଂଖ୍ୟାଟା ନିଶ୍ଚିତ ଭାବେ 11 ଦ୍ୱାରା ବିଭାଜ୍ୟ। 432 ସଂଖ୍ୟାଟି 3, 6, 9 ଦ୍ୱାରା ବିଭାଜନ ନାହିଁ। ପ୍ରଥମେ ଦେଖିବା 432ଟା 2 ଦ୍ୱାରା ବିଭାଜନ ନାହିଁ, କାରଣ 6 ପାଇଁ ଆମକୁ 2 ଦ୍ୱାରା ବିଭାଜନ ବାହାର କରିବାକୁ ପଡ଼ିବ, ତାହେଲେ ଯେହେତୁ 2 ଅଛି ଏ 2 ଦ୍ୱାରା ବିଭାଜ୍ୟ, ତା ସମଷ୍ଟି ଦେଖିବା 2, 3, 5, 4, 9, ତା'ମାନେ 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତା'ମାନେ 3 ଦ୍ୱାରା ବିଭାଜ୍ୟ ହେଇଗଲା, 2, 3 ମାନେ 6 ଦ୍ୱାରା ବିଭାଜନ ନିୟମ, ଆଉ ଯେହେତୁ ତା ସମଷ୍ଟି ଅଛି 9, ତାହେଲେ ସିଏ ମଧ୍ୟ 9 ପୁଣିକରି ସେ 9 ଦ୍ୱାରା ବି ବିଭାଜ୍ୟ, ତା'ମାନେ ଏ ଉକ୍ତିଟା ମଧ୍ୟ ଠିକ୍ ଅଛି। ତ ଆମେ 6, 7 ଡିସ୍କସନ୍ କରିଦେଲେ, ନେକ୍ସଟ କ୍ଲାସ୍ରେ ଦେଖିବା ବାକି ତକ ନମ୍ବର ଯାହା ବି ଅନୁଶୀଳନ ଅଛି, ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।